ସବୁବେଳେ ଗୋଟେ ସେ ରୋହି ମାଛ ଖାଇ ଖାଇ ଭାରି ବିରକ୍ତ ଲାଗିଲାଣି। ସେଥିପାଇଁ ମୁଁ ଆଜି ବୋଉଙ୍କୁ କହିଥିଲି, ବୋଉ ଗାଁକୁ ଆଜି ଯେକୌଣସି ଚୁନା ମାଛ ଆସୁ ତମେ ତାକୁ ରଖିବ, ମୁଁ ତାକୁ ଆଜି ଭଲସେ ଗୋଟେ ଝୋଳ କରିବି। ତ ଫାଇନାଲି ମୁଁ ଯାଇଥିଲି ପଳେଇ ମୋର ନିତ୍ୟ କାମ ସବୁ କରିବା ପାଇଁ। ନିତ୍ୟ କାମ ସବୁ କରି ଆସି ଦେଖେ ତ ବୋଉ ତାଙ୍କର କି ଚୁନା ମାଛ ଧରି ବସି ପଡ଼ିଛି। ତ ମୁଁ କହିଲି, ବୋଉ ଏ କି ଚୁନା ମାଛ? ବୋଉ କହିଲେ କି ଆ ନା ହେଉଛି ତଣ୍ଟିଆ ମାଛ। ମୁଁ କହିଲି, ତଣ୍ଟିଆ ମାଛ? ଏଇନା ତ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି। ତାର ବୋଉ କହିଲେ, ତଣ୍ଟିଆ ମାଛ ଏଇଥିପାଇଁ କି ଆର ସବୁପାଇଁ ତଣ୍ଟିଟାକୁ ହିଁ ଚିରାଯାଏ, ସେଥିପାଇଁ ଆ ନା ହେଉଛି ତଣ୍ଟିଆ ମାଛ। ସେ ଯାହା ବି ହେଉନା କାହିଁକି ବୋଉ ତାଙ୍କର ବସି ପଡ଼ୁଛନ୍ତି ଲୁଣ ହଳଦୀ ଗୋଳେଇ ମାଛଟାକୁ କଟକଟ କରିବା ପାଇଁ। ଆମର ପୁରା ଦେଶୀ ଯୁଗାଡ଼ ହେଉଛି ଚୁଲି। ଗାଁ ମାନଙ୍କର ସବୁଠାରୁ ଚୁଲିରେ ହେଉଛି ସବୁଠାରୁ ଫାଇଦା। ଆଜିକାଲି ଜାଣିଥିବେ ଏବେ ତ ଯେଉଁ ଗ୍ୟାସ୍ର ରେଟ୍ ସବୁ ବଢ଼ିଯାଇଛି, କେଉଁ ଭାବରେ ପ୍ରୋବ୍ଲେମ୍ ସମସ୍ତଙ୍କୁ ଫେସ୍ କରୁଛନ୍ତି। ତ ଗାଁ ମାନଙ୍କର ସବୁଠାରୁ ସୁବିଧା ହେଉଛି ଚୁଲି, ତା ସାଙ୍ଗ ହେଉଛି କୁଟାର ଜାଳ କିମ୍ବା ଘଷି। ତ ସେ ଯାହା ବି ହେଉନା କାହିଁକି ଆମେ ତ କୁଟା ଜାଳି ହିଁ କରିଦେଉଛୁ। ପୁରା କମ୍ ଖର୍ଚ୍ଚରେ ହିଁ ସବୁ ମ୍ୟାନେଜମେଣ୍ଟ ଏମିତି କରିବାଟା ହେଉଛି ରାଇଟ୍ କଥା। ତ ଯାହା ବି ହେଉନା କାହିଁକି ତାପରେ ତାଙ୍କ ଘରକୁ ଆସିଥିଲେ ପଳେଇ ତାଙ୍କ ଦୁଇ ପୁତୁରା ତାଙ୍କୁ ନେବା ପାଇଁ ତାଙ୍କ ଗାଁକୁ, କାରଣ ତାଙ୍କ ଗାଁରେ ହେଉଛି ଅଷ୍ଟପ୍ରହରୀ। ବୋଉ ଗଲା ପରେ ଟିକେ ମନ ଦୁଃଖ, କାରଣ ମୋତେ ବି ଟିକେ ଏକା ଲାଗୁଛି। ସେପଟେ ଏ ଚୁଲିଟା ବି ମୋତେ ଧୋକା ହିଁ ଦେଇଦେଇଛି, କାରଣ ମୁଁ ଏ ତଣ୍ଟିଆ ମାଛକୁ ଝୋଳ ହିଁ କରିନାହିଁ। ତ ଗ୍ୟାସ୍ ତ ଆପଣମାନେ ଜାଣିଥିବେ କି ଅସୁବିଧା। ସେ ଯାହା ବି ହେଉ ମୁଁ କଷ୍ଟମଷ୍ଟେ ଚୁଲିଟା ଲଗାଇ ଦେଇକିନା ବସେଇ ଦେଇଥିଲି ତା ଦେହରେ କଢ଼େଇରେ ପକାଇ ଦେଇଥିଲି ତେଲକୁ ଭଲସେ ପଚେଇ ଦେଇକିନା ଆଳୁ ଛାଡ଼ି ଦେଇକି ଭଲସେ କଟକଟ କରି ଭାଜି ଦେଇ ତେଲରେ ବାଟଣ ଦେଇକି ତାକୁ ଭଲସେ ଜାରି ମୁଁ ନେଇଥିଲି। ତ ଜାରି ସାରିଲା ପରେ ତାରେ ଆଳୁ ଦେଇ କଷି ଦେଇଥିଲି। କଷି ଦେଲା ପରେ ଟିକେ ପାଣି ଦେଇଦେଲି, କାରଣ ଆଳୁଟା ଭଲସେ କଷି ହେଲା ପରେ ଟିକେ ତରକାରୀଟା କଲର୍ଟା ବି ଆସିବା ପରେ ତ ଫାଇନାଲି ମୁଁ ଏখানে ପାଣି ଦେଇଦେଇଛି। ପାଣି ଦେଲା ପରେ ସେ ଟିକେ ଫୁଟିବା ପାଇଁ ତାକୁ ଛାଡ଼ିଦେବି। ତାପରେ ହେଇ ଦେଖନ୍ତୁ ଆମର ସେ ତଣ୍ଟିଆ ମାଛ କେମିତି କଟକଟ ସେ ଭଲସେ ଭଜା ହେଇଯାଇଛି। ତ ଫାଇନାଲି ମୁଁ ତାକୁ ଏବେ ଝୋଳରେ ଦେଇଦେଇଛି, ତାକୁ ଫୁଟେଇ ନେଇଛି ଟିକେ। ଆପଣମାନଙ୍କୁ ଏତିକି ଅନୁରୋଧ କି ଆପଣମାନେ ମୋ ଭିଡ଼ିଓଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ, କାରଣ ମୋ ଡେଲି ବ୍ଲଗ୍ ଯେମିତି ଆପଣଙ୍କ ପାଖରେ ପହଞ୍ଚି ପାରିବ ଠିକ୍ ସମୟରେ। କ'ଣ ମୁଁ ଠିକ୍ କହିଲି ନା? କାରଣ ମୁଁ ହେଉଛି ଆପଣଙ୍କର ଓଡ଼ିଆ ଝିଅ ଶିବ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି। ଜୟ ଜଗନ୍ନାଥ।